ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ ଭାନି କ୍ରିଏସନକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କଠୁ ଯେଉଁ ପ୍ରେରଣା, ଯେଉଁ ପ୍ରୋତ୍ସାହନ ମୋତେ ମିଳିଛି, ତାର ଫଳସ୍ୱରୂପ ଆଜି ମୁଁ ପ୍ରାୟ ଅଧିକାଂଶ ଦିନ ଆପଣମାନଙ୍କ ସମ୍ମୁଖରେ ଗୀତ ଗଳ୍ପ ମାଧ୍ୟମରେ ଆପଣମାନଙ୍କୁ ମନୋରଞ୍ଜନ କରୁଛି। ଏମିତି ପ୍ରୋତ୍ସାହନ ମୋତେ ଆଗକୁ ଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ କାହାଣୀ ଓ କବିତା ଶୁଣିବା ପାଇଁ। ଚାଲନ୍ତୁ ଶୁଣିବା ଆଜିର ମୋର ସୁରଚିତ ଲେଖାଟିଏ, ଯାହାର ଶୀର୍ଷକ ମୁଁ ଦେଇଛି ଚରିତ୍ର। ଚାଲନ୍ତୁ ଶୁଣିବା ଚରିତ୍ର। କୂଳକୁ ଧନ୍ୟ କରାଇ ଶିଶୁଟିଏ ଯେତେବେଳେ ଜନ୍ମଲାଭ କରେ, କୂଳକୁ ଧନ୍ୟ କରାଇ ଶିଶୁଟିଏ ଯେତେବେଳେ ଜନ୍ମଲାଭ କରେ, ବାପା ମାଙ୍କ ଖୁସିର ସୀମା ରହେନି। ତାଙ୍କ ଆଖିରେ ଭରିଯାଏ କେତେ ଆଶା, କେତେ ଆକାଂକ୍ଷାର ଅସୁମାରୀ ସ୍ୱପ୍ନ। ମନ ଆକାଶରେ ସତ ଭାବନାର ଇନ୍ଦ୍ରଧନୁ। ବାପା ମା ହେବାର ଗୌରବ ପ୍ରାପ୍ତିରେ ଆତ୍ମହରା ହୋଇପଡ଼ନ୍ତି ସେମାନେ। ବାତ୍ସଲ୍ୟ ମମତାରେ ଅନ୍ଧ ହୋଇ ଅଜାଡ଼ି ଦିଅନ୍ତି ଅଜସ୍ର ପ୍ରେମର ଧାରା। ଧୀରେ ଧୀରେ କୋମଳମତୀ ଶିଶୁଟି ବିକଶିତ ହୁଏ। ଯେଉଁ ବୟସରେ ଯେଉଁ ଭଳିଆ ଶିକ୍ଷା, ସଭ୍ୟତା, ସଂସ୍କାର ବା ଶାସନ କରିବା କଥା, ସେଇ କଥା ଅନେକ ପିତାମାତା ଭୁଲି ଯାଆନ୍ତି, ଆଉ ପରିଣତି ସ୍ୱରୂପ ପରବର୍ତ୍ତୀ ସମୟରେ ପିଲାଟି ବିଗିଡ଼ିଯାଏ। ଏହାର ଏକ ଜ୍ୱଳନ୍ତ ନିଦର୍ଶନ ହେଲେ ବାଲେଶ୍ୱରବାସୀ ବିଜୟ ବାବୁ ଓ ତାଙ୍କର ଧର୍ମପତ୍ନୀ ସୁଜାତା। ବିବାହର 12 ବର୍ଷ ପରେ କୋଳମଣ୍ଡନ କରି ପୁତ୍ର ସନ୍ତାନଟିଏ ଜନ୍ମ ନିଏ। ଏଥିପାଇଁ କେତେ ପୂଜା, କେତେ ବ୍ରତ ଓ ଉପବାସ ପ୍ରତିକାର କରିନାହାନ୍ତି ସେମାନେ। ସେ ଯାହା ହେଉ, ଏତେ ବର୍ଷ ପରେ ପୁତ୍ର ଲାଭ କରି ଜୀବନକୁ ଧନ୍ୟ ମନେ କରନ୍ତି। ବହୁ ଆଦର ଯତ୍ନରେ ଲାଳନ ପାଳନ କରାଇ ବଡ଼ କରାନ୍ତି। ମନରେ ଦୃଢ଼ ବିଶ୍ୱାସ ବି ଥାଏ କି ପୁଅ ଦିନେ ବଡ଼ ମଣିଷ ହୋଇ ସଂସାରରେ ପ୍ରତିଷ୍ଠା ଲାଭ କରିବ, ଦେଶର ନାଁ ରଖିବ। ସେଥିପାଇଁ ଯଥେଷ୍ଟ ଯତ୍ନବାନ ମଧ୍ୟ ରୁହନ୍ତି ସେମାନେ। କୌଣସି ଜିନିଷରେ ତାର ଅଭାବ ରଖନ୍ତି। ଯେତେବେଳେ ଯାହା ଅଳି କରେ ସବୁ ଦେଇଦିଅନ୍ତି। ଗୋଟିଏ ବୋଲି ପୁଅ ଯେତେବେଳେ, ତାର ଖୁସି ନ ଦେଖିବେ ବା କେମିତି? ନା ଆଗକୁ ଅଛି ନା ପଛକୁ। ଦେଖୁ ଦେଖୁ ପିଲାଟି ବଡ଼ ହୋଇଯାଏ। ଅଭାବ କ'ଣ ବୁଝିପାରେନି। ଯାହା ମାଗିଲେ ବି ହାତ ପାହାନ୍ତରେ ସବୁ ମିଳିଯାଏ। ସୁନ୍ଦର ସ୍ୱାସ୍ଥ୍ୟ, ମଧୁର କଥା ଓ ସୁନ୍ଦର ବ୍ୟବହାରରେ ସମସ୍ତଙ୍କ ମନ ମୋହି ନେବାର ଦକ୍ଷତା ବି ହାସଲ କରିସାରିଥାଏ। ଖେଳ କୁଦ ସବୁଥିରେ ଅଗ୍ରଣୀ, କିନ୍ତୁ ପାଠପଢ଼ାରେ ଆଦୌ ରୁଚି ରଖେନି। ସ୍କୁଲରୁ ଅଭିଯୋଗ ଆସେ। ବାପା ମା ଯତ୍ନବାନ ହେବା ପରିବର୍ତ୍ତେ ଏସବୁକୁ ଅଣଦେଖା କରି ଚାଲନ୍ତି। ପିଲାଟା ଧୀରେ ଧୀରେ ସବୁ ଠିକ ହୋଇଯିବନି, ଏଇ ଆଶା ଓ ଅନ୍ଧବିଶ୍ୱାସରେ ବଞ୍ଚି ରହି ଦିବା ସ୍ୱପ୍ନ ଦେଖି ଚାଲିଥାନ୍ତି। କ୍ରମଶଃ ସାଙ୍ଗସାଥି, ପଡ଼ୋଶୀ, ଚିହ୍ନା ଅଚିହ୍ନା ସମସ୍ତଙ୍କ ପାଖରୁ ତା ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ଆସେ। ତଥାପି ପୁଅକୁ ଶାସନ କରିବେ କ'ଣ, ଓଲଟା ପ୍ରତିବାଦ କରି ସମସ୍ତଙ୍କ ପାଖରେ ଅପ୍ରିୟ ହୁଅନ୍ତି ଏବଂ ପୁଅର ସବୁ ଭୁଲକୁ ଗୁରୁତ୍ୱ ନ ଦେଇ ଘଣ୍ଟ ଘୋଡ଼ାଇ ରଖିଥାନ୍ତି। ଏହାର କିନ୍ତୁ ଭୟଙ୍କର କୁପ୍ରଭାବ ପକାଏ ପୁଅ ଦେବାଶିଷ ଉପରେ। ସେ ପୁରା ଦୃଢ଼ ନିଶ୍ଚୟ ହୋଇଯାଇଥାଏ ଯେ ଯେତେ ଭୁଲ କଲେ ବି ତା ବାପା ମାଙ୍କର ସମର୍ଥନ ରହିଛି ଓ ରହିଥିବ। ନିର୍ଭୟରେ ଏମିତି ଗୋଟିଏ ପରେ ଗୋଟିଏ ଭୁଲ କରି ଚାଲେ। କୁସଙ୍ଗରେ ପଡ଼ି କୁପଥଗାମୀ ହୁଏ। ଛାତ୍ର ଜୀବନରୁ ମଦ, ଗଞ୍ଜେଇ, ସିଗାରେଟ, ଡ୍ରଗ୍ସ ଆଦିର ଶିକାର ମଧ୍ୟ ହୋଇସାରିଥାଏ। ଶେଷରେ ନିଜର ହିତାହିତ ଜ୍ଞାନ ବି ରଖେନି। ପରୀକ୍ଷାରେ ଅସଫଳ ହେବା ସହିତ ଝିଅମାନଙ୍କୁ ପ୍ରେମର ଜାଲରେ ଫସାଏ। ଏଥର ବାପା ମାଙ୍କ ନିଦ ଭାଙ୍ଗିଯାଏ ଆଉ ହଜିଯାଏ ଜୀବନର ସବୁ ହସ, ଖୁସି, ସୁଖ ଓ ଶାନ୍ତି। ଆଖି ଆଗରେ ଏକ ଅନିଶ୍ଚିତ ଭବିଷ୍ୟତ। ଏମିତି କେତେ କ'ଣ ଅଜଣା ଆଶଙ୍କାରେ ଆଶଙ୍କିତ ହୋଇପଡ଼ନ୍ତି ବୃଦ୍ଧ ପିତାମାତା। ସେତେବେଳକୁ ଆଉ କିଛି ପ୍ରତିକାର ବି ନଥାଏ। ପୁଅ ବିବାହ ଉପଯୋଗୀ ବୟସରେ ଉପନୀତ ହୋଇସାରିଥାଏ। ଏଣେ ପୁଅର ଶିକ୍ଷାଗତ ଯୋଗ୍ୟତା ନଥାଏ କି ରୋଜଗାରର କ୍ଷମତା ମଧ୍ୟ। ବାପା ମାଙ୍କର ଅର୍ଥ ଶ୍ରାଦ୍ଧ କରିବା, ଝିଅ ଓ ମଦ ନିଶାରେ ସମୟ ଅତିବାହିତ କରିବା ଛଡ଼ା ତାର କୌଣସି କାମଧନ୍ଦା ବି ନଥାଏ। ସାହି ପଡ଼ିଶା ଓ ବନ୍ଧୁବାନ୍ଧବମାନେ ତାକୁ ହାତକୁ ଦୁଇ ହାତ କରାଇ ଦେବାର ପରାମର୍ଶ ବି ଦେଇ ଚାଲିଥାନ୍ତି। ହୁଏତ ବିବାହ ପରେ ଟିକେ ଶୃଙ୍ଖଳିତ ହୋଇଯାଇପାରେ ବା ପରିବାରର ଦାୟିତ୍ୱ ତୁଲାଇପାରେ। ହେଲେ ଏଭଳିଆ ଅଯୋଗ୍ୟ ନିଶାଗ୍ରସ୍ତ ଯୁବକକୁ କିଏ ବା କାହିଁକି ଝିଅ ଦେବ? କାନ୍ଦି କାନ୍ଦି ବାପାଙ୍କର ଆଖିରୁ ଲୁହ ଶୁଖୁନଥାଏ। ଜୀବନ ଦୁର୍ବିଷହ ହୋଇପଡ଼େ। ପଇସା ଦେବାରେ ଟିକିଏ କଟକଣା କଲେ ବାପାମାଙ୍କ ଉପରେ ହାତ ଉଠାଇବାକୁ ପଛାଇ ଯାଏନି ପୁଅ। ଇଏ ହେଉଛି ଆଜିର ସଭ୍ୟ ଦୁନିଆରେ ଏକ ଜ୍ୱଳନ୍ତ ଉଦାହରଣ। ଶିକ୍ଷା, ସଭ୍ୟତା ଓ ସଂସ୍କୃତିର କିଛି ମୂଲ୍ୟବୋଧ ନାହିଁ। ଏସବୁ ବାପା ମାଙ୍କର ଅଯାଚିତ ସ୍ନେହର ପରିଣାମ। ପିଲାବେଳୁ ଯଦି ଟିକିଏ ଆକଟ କରିଥାନ୍ତେ ଅବା ଅଭାବ କ'ଣ ଟିକେ ବୁଝେଇ ପାରିଥାନ୍ତେ, ତାହେଲେ ହୁଏତ ଏଭଳି ପରିଣତି ହୋଇନଥାନ୍ତା। ଆଜି ବୟସର ଅପରାହ୍ନରେ ଏକାନ୍ତରେ ବସି ଲୁହ ଢାଳିବା ବା ଭାଗ୍ୟ ଉପରେ ଦୋଷାରୋପ କରିବାକୁ ପଡ଼ିନଥାନ୍ତା। ଏହାର ଏକମାତ୍ର ବିକଳ୍ପ ହେଉଛି, ପୁଅ ଝିଅଙ୍କୁ ଯେତେ ଭଲ ପାଆନ୍ତୁ ପଛକେ, ତାଙ୍କର ଉତ୍ତମ ଶିକ୍ଷା, ସଭ୍ୟତା ଓ ଚରିତ୍ର ବିକାଶ ପାଇଁ ଯେତେ କଠୋର ହେବାକୁ ପଡ଼ିଲେ ବି ଆଦୌ ପଛଘୁଞ୍ଚା ଦିଅନ୍ତୁ ନାହିଁ। ତାକୁ ଗୋଟିଏ ସୁନ୍ଦର ନାଗରିକ କରି ଗଢ଼ି ତୋଳିବା ଓ ସଂସାରରେ ପ୍ରତିଷ୍ଠିତ କରାଇବାକୁ ସବୁ ପ୍ରକାର ପ୍ରୟାସ ଜାରି ରଖନ୍ତୁ। ଏହାଦ୍ୱାରା ସମାଜର ମଙ୍ଗଳ ହେବ ଓ ଏକ ସୁସ୍ଥ ବାତାବରଣରେ ଆମେ ସମସ୍ତେ ରହିପାରିବା। କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆଶା କରୁଛି ଆପଣମାନଙ୍କୁ ମୋ ଲେଖା ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।